ଭୁବନେଶ୍ୱର ବ୍ଲକର ବିଏସ୍ଏସ୍ ନଗର ଆରତୀ ନାୟକଙ୍କର ରାସ୍ତାର ସମସ୍ୟା ଆସନ୍ତୁ ଦେଖିବା ବିଏସ୍ଏସ୍ ନଗର ରାସ୍ତାର ସମସ୍ୟା କିପରି। ଟିକିଏ ବର୍ଷା ହେଲା ମାନେ ସେ ରାସ୍ତାଘାଟ କାଦୁଅ ହୋଇଯାଏ, ଶହ ଶହ ସ୍କୁଲ ପିଲା, କଲେଜ ପିଲା ଏବଂ ରାତି ପାଇଲେ କୁଲି ମଜୁରିଆ ଏବଂ ଚାକିରିଆ ସମସ୍ତେ ସେଇ ଗୋଟିଏ ରାସ୍ତା ଉପରେ ଯିବା ଆସିବା କରନ୍ତି। ସେ ରାସ୍ତାର ଅବସ୍ଥା ଏପରି କଦର୍ଯ୍ୟ ହୋଇଯାଏ, ଲୋକ ଜନଜୀବନ ମଧ୍ୟ ଶୋଚନୀୟ ହୋଇପଡ଼େ। ଆମେ ରାସ୍ତାରେ ଚାଲିଲା ବେଳକୁ ଆମର ଅସୁବିଧା ହେଉଛି, ଛୁଆମାନଙ୍କର ସ୍କୁଲ ଗଲାବେଳେ ଅସୁବିଧା ହେଉଛି, ଆଉ କେତେ ଯେଉଁ ଗାଡ଼ି ଯାଉଛି ସଦାବେଳେ ଏଠି ଦେଖନ୍ତୁ ଆମର ରେଲୱେ ଟ୍ରାକ୍ଟା ଅଛି, ରେଲୱେ ୱାଟସପ୍ଟା ଅଛି, ସେ ରେଲୱେ ୱାଟସପ୍ରେ ସଦାବେଳେ ଯେଉଁ ଆଇରନ୍ ଟ୍ରକ୍ ଗୁଡ଼ା ଯାଉଛି ସେଇଥିପାଇଁ ଅଧିକ କାଦୁଅ ହେବା ଫଳରେ ସେଠି ଗୋଟେ ଦିନେ ଟ୍ରକ୍ ବି ଗଳି ପଡ଼ିଥିଲା, ଏମିତି ଅସୁବିଧା ହେଉଛି। ତାପରେ ରାସ୍ତାଟା ବି ଦେଖନ୍ତୁ ବହୁତ ଛୋଟ ରାସ୍ତାଟା, ଯିବା ଆସିବା କରିବାକୁ ମାନେ କ୍ରସିଂ କଲାବେଳକୁ ବି ଆମକୁ ବହୁତ ଅସୁବିଧା ହେଉଛି। ଆପଣମାନେ ଏଠି କେତେ ବର୍ଷ ହେଲାଣି ରହିଲେଣି? ଆମେ ଏଠି ରହିଲୁଣି 32 ବର୍ଷ, ମୋର ଏଠି ରହିବାର 32 ବର୍ଷ। ତା ପୂର୍ବରୁ ସେ ରାସ୍ତା ଥିଲା କିନ୍ତୁ ଏମିତି ବ୍ରିଜ୍ ହୋଇନଥିଲା, ପାଣି ଥିଲା, ପାଣିରେ ଲୋକ ଯାଉଥିଲେ। ତ ଯେତିକି ଟିକେ ଉନ୍ନତି ହେଉଛି ଆମେ ଭାବୁଛୁ କର୍ପୋରେଟର୍ମାନେ ଆମେ ତାଙ୍କୁ ଆମର ସାଧାରଣତଃ ଆମେ ତ ସବୁ ଏଠି ମାଇଗ୍ରେଟ୍ ହୋଇକି ବସ୍ତିରେ ରହିଛୁ ନା, ଆମେ ଭାବିଲୁ ଯେ ଆମେ ଆମରି ଦ୍ୱାରା ସେମାନେ ଇଲେକ୍ସନ୍ରେ ଭୋଟ୍ ପାଇ ଆମେ ତାଙ୍କୁ ପ୍ରତିନିଧି ହିସାବରେ ବାଛୁଛୁ, ସେମାନେ ଦେଖିଲା ବେଳକୁ ଆମ ରାସ୍ତାକୁ ସେମାନେ ସେଇ ରାସ୍ତାରେ ସେମାନେ ବି ଚାଲୁଛନ୍ତି କିନ୍ତୁ ତାଙ୍କର ବି ସେଇଠି ଲକ୍ଷ୍ୟ ନାହିଁ, ଆମେ କମ୍ପ୍ଲିଟ୍ ବି ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ଏକା ଆରତୀ ନାୟକଙ୍କର ଏ ରାସ୍ତାର ସମସ୍ୟା ନୁହେଁ, ଏ ରାସ୍ତାର ସମସ୍ୟା ହାରାହାରି 5000 ଉର୍ଦ୍ଧ୍ୱ ଲୋକଙ୍କର ଏ ରାସ୍ତା ଉପରେ ନିର୍ଭର କରନ୍ତି। ତ ମୋର ଏ ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ତାଙ୍କ ନମ୍ବର ହେଉଛି 9437494700 ବାରମ୍ବାର ଫୋନ୍ କରନ୍ତୁ ଏବଂ ପ୍ରେସର ପକାନ୍ତୁ, ଯେପରିକି ବିଏସ୍ଏସ୍ ନଗର ଦିଲିକୁଟି ସାହି ରାସ୍ତାର ସମସ୍ୟା ସମାଧାନ ହୋଇପାରିବ ଏବଂ ତା'ର ପୁନଃନିର୍ମାଣ ହୋଇପାରିବ। ମୁଁ ନିତୁ ଚାକିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନର୍ଡ଼ ପାଇଁ।